ଜୟ ଜଗନ୍ନାଥ ସମସ୍ତଙ୍କୁ। ପାଖେଇ ଆସିଲାଣି ପ୍ରାକ୍ଟିକାଲ ପରୀକ୍ଷା। ଚାଲନ୍ତୁ, ଡେରି ନକରି ଆଙ୍କିବା ସମୟ ରେଖା। ହିଷ୍ଟ୍ରି ଲେସନ୍ ପ୍ଲାନ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଟିଚିଂ ଏଡ୍ ହେଉଛି ସମୟ ରେଖା। ସମୟ ରେଖା ସାହାଯ୍ୟରେ ଗୋଟିଏ ଘଟଣା ଆଜକୁ କେତେ ବର୍ଷ ପୂର୍ବେ ଘଟିଥିଲା, ତାହା ଆମେ ହିସାବ କରି ଜାଣିପାରୁ। ଏହାକୁ ଇଂରାଜୀରେ ବିଫୋର୍ ପ୍ରେଜେଣ୍ଟ ବା ସଂକ୍ଷେପରେ ବିପି ବୋଲି କୁହାଯାଏ। ଏକ୍ଜାମ୍ପଲରେ ଆମେ ନେବା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ବର୍ତ୍ତମାନ ଚାଲିଛି 2025। ତାହେଲେ ଆଜକୁ କେତେ ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ହେଇଥିଲା, ତାହା ଆମେ ଜାଣିବା ପାଇଁ 2025ରେ 261କୁ ମିଶାଇ ଦେଲେ ଆମେ ପାଇବା 2286। ଆଜକୁ ପ୍ରାୟ 2286 ବର୍ଷ ପୂର୍ବେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟାବ୍ଦକୁ ଆସିବାକୁ ହେଲେ ପ୍ରଥମେ ଆମକୁ ଖ୍ରୀଷ୍ଟପୂର୍ବରୁ ଆସି ପହଞ୍ଚିବାକୁ ପଡ଼େ ଜିରୋରେ, କାରଣ ଏଠି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ଏହା ପରେ ଆରମ୍ଭ ହୋଇଥିଲା ଖ୍ରୀଷ୍ଟାବ୍ଦ। ତେଣୁ ଖ୍ରୀଷ୍ଟପୂର୍ବରୁ ଆମେ ତଳକୁ ତଳକୁ ଆସିକି ଏଠି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ, ତାପରେ ଆମର ଆରମ୍ଭ ହୁଏ ଖ୍ରୀଷ୍ଟାବ୍ଦ। ତେଣୁ ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟାବ୍ଦ ଭିତରେ ସମୟକୁ ଜାଣିବାକୁ ହେଲେ ଆମକୁ ସେ ଦୁଇଟିକୁ ଯୋଗ କରିବାକୁ ପଡ଼ିଥାଏ। ସଂଖ୍ୟାରେଖା ସମ୍ବନ୍ଧରେ ତୁମେମାନେ ସମସ୍ତେ ଅବଗତ ଥିବ। ଯେମିତି ଆମର ସଂଖ୍ୟା ରେଖା, ସେମିତି ଆମର ସମୟ ରେଖା ମଧ୍ୟ ହୋଇଥାଏ। ଯେମିତି ଜିରୋର ଡାହାଣ ପଟକୁ ରହିଥାଏ ଧନାତ୍ମକ ସଂଖ୍ୟା ଏବଂ ଜିରୋର ବାମ ପଟକୁ ରହିଥାଏ ଋଣାତ୍ମକ ସଂଖ୍ୟା, ଠିକ୍ ସେହିପରି ସମୟ ରେଖାରେ ଜିରୋର ଡାହାଣ ପଟକୁ ଖ୍ରୀଷ୍ଟାବ୍ଦ ରହିଥାଏ ଏବଂ ଜିରୋର ବାମ ପଟକୁ ଖ୍ରୀଷ୍ଟପୂର୍ବ ରହିଥାଏ। ଏଇ ଯେଉଁ ଜିରୋ ଆମର ନିଆଗଲା, ଜିରୋଟା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ଆମେ ଧରିଥାଉ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବବର୍ତ୍ତୀ ଇୟର ଗୁଡ଼ିକୁ ଆମେ ଖ୍ରୀଷ୍ଟପୂର୍ବ କହେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରବର୍ତ୍ତୀ ଇୟର ଗୁଡ଼ିକୁ ଆମେ ଖ୍ରୀଷ୍ଟାବ୍ଦ ବୋଲି କହେ। ଇଂରାଜୀରେ ଖ୍ରୀଷ୍ଟପୂର୍ବକୁ ବିସି, ବିଫୋର ଖ୍ରାଇଷ୍ଟ ଏବଂ ଖ୍ରୀଷ୍ଟାବ୍ଦକୁ ଏଡି କୁହାଯାଏ। ଏଡି ଆର ଫୁଲ୍ ଫର୍ମ ହେଉଛି ଆନୋ ଡୋମିନି, ଯେଉଁଟା ଗୋଟେ ଲାଟିନ୍ ୱାର୍ଡ଼। ତାର ଅର୍ଥ ହେଉଛି in the year of the Lord ବା ଆଫ୍ଟର ଜେସସ୍ ବାର୍ଥ। ତୁମେ କହିପାରିବ ଆଫ୍ଟର ଜେସସ୍ ବାର୍ଥ ମାନେ ଏସି, ଆଫ୍ଟର ଖ୍ରାଇଷ୍ଟ। ତୁମେ ସମସ୍ତେ ଅବଗତ ହୋଇଥିବା ଦରକାର ବିସି ଆଉ ଏଡି କ'ଣ। ବିସି ମାନେ ବିଫୋର ଖ୍ରାଇଷ୍ଟ, ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ। ଏସି ବା ଏଡି ଯେଉଁଟା କହୁଛନ୍ତି, ଆଫ୍ଟର ଖ୍ରାଇଷ୍ଟ ବା ଆନୋ ଡୋମିନି। ଏ ସମୟ ରେଖାଟି ଉତ୍ତର ଦକ୍ଷିଣ ହୋଇଥିବାରୁ ଉପରକୁ ରହିଲା ବିସି ଏବଂ ତଳକୁ ରହିଲା ଏଡି। ଏଇଟା ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ଯାହାଙ୍କର ଟାଇମ୍ ଲାଇନ୍ ତୁମେ ବନେଇବ, ତାଙ୍କର ଜନ୍ମ, ମୃତ୍ୟୁ ଇୟର ଗୁଡ଼ାକୁ ମେନସନ୍ କରିବ। ତାପରେ ଟାଇମ୍ ଲାଇନ୍ ବନେଇବାକୁ ସୁବିଧା ହେବ। ଧରାଯାଉ ଗୌତମ ବୁଦ୍ଧ, ଚୈତନ୍ୟ କି ଆକବର, ଯାହାଙ୍କର ବି ତୁମେ ବନାଅ, ଆଗ ସେମାନଙ୍କର ଇୟର ଗୁଡ଼ିକ ମେନସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏବେ ଶିଖିବା how to draw a time line. ଏବେ ଆମେ ଆଙ୍କିବା ଗୌତମ ବୁଦ୍ଧଙ୍କ ସମୟ ରେଖା। ମୁଁ ୟାକୁ ପେନ୍ରେ ଆଙ୍କୁଛି ଭିଜିବଲ୍ ହେବା ପାଇଁ। ତୁମେମାନେ ଆଙ୍କିଲା ବେଳେ ତାକୁ ପେନସିଲରେ ଆଙ୍କିବ। ଏପଟେ ଯେତିକି ହାଇଟ୍, ଯେତିକି ୱିଡ୍ଥର ବକ୍ସଟି ବନେଇବ, ସେପଟେ ମଧ୍ୟ ସେତିକି ହାଇଟ୍ ଆଉ ସେତିକି ୱିଡ୍ଥର ବକ୍ସଟେ ବନେଇବ। ବର୍ତ୍ତମାନ ଆମେ ସେମ୍ ହାଇଟ୍ ଆଉ ସେମ୍ ୱିଡ୍ଥର ବକ୍ସ ବନେଇ ସାରିଛେ। ଏଟାକୁ କରିବା ମୂଳ ସ୍ତମ୍ଭ ରେଖା, ଏଟାକୁ କରିବା ବର୍ଦ୍ଧିତ ସ୍ତମ୍ଭ ରେଖା। ଏବେ ଆମେ ମୂଳ ସ୍ତମ୍ଭ ରେଖାଟିକୁ ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦରେ ଡିଭାଇଡ୍ କରିବା। ଆମେ ମୂଳ ସ୍ତମ୍ଭ ରେଖାଟିକୁ ବନେଇ ସାରିଲେଣି। ଏଠି ଆମର ଜିରୋ ଯେଉଁ ନେଲେ, ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବବର୍ତ୍ତୀ ଇୟର ଗୁଡ଼ିକୁ ଆମେ ଖ୍ରୀଷ୍ଟପୂର୍ବ କହୁ, ଯାହାକୁ ବିସି ବୋଲି ଇଂରାଜୀରେ କୁହାଯାଏ ଏବଂ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରବର୍ତ୍ତୀ ସମୟକୁ ଆମେ ଖ୍ରୀଷ୍ଟାବ୍ଦ ବୋଲି କହୁ, ଯେଉଁଟାକୁ ଇଂରାଜୀରେ ଏଡି ବୋଲି କୁହାଯାଏ। ଏବେ ଆମେ ବର୍ଦ୍ଧିତ ସ୍ତମ୍ଭ ରେଖା ଆଡ଼କୁ ଅଗ୍ରସର ହେବା। ଗୌତମ ବୁଦ୍ଧଙ୍କ ଜନ୍ମ ହେଇଛି ଖ୍ରୀଷ୍ଟପୂର୍ବ 566 ଏବଂ ମୃତ୍ୟୁ ହେଇଛି ଖ୍ରୀଷ୍ଟପୂର୍ବ 486ରେ। ତାହେଲେ ଆମେ ଯଦି 400ରୁ 600 ମଧ୍ୟରେ ସମୟଟିକୁ ନେଇଯିବା, ତାହେଲେ ଆମ ବର୍ଦ୍ଧିତ ସ୍ତମ୍ଭ ରେଖା ହେଇପାରିବ। ତାହେଲେ ଆମେ ଏକୁ 400ରୁ 600 ଭିତରେ ତାଙ୍କର ସବୁ ଜନ୍ମ ମୃତ୍ୟୁ ରହିଯାଉଛି। ତେଣୁକରି ଆମେ ଏଇ ଦୁଇଟା ଇୟରକୁ ନେଇକି ଏଇ ବର୍ଦ୍ଧିତ ସ୍ତମ୍ଭ ରେଖାକୁ ହିଁ କ୍ରିଏଟ୍ କରିବା। ଏଠି ମୁଁ ଏକ ଏକକ 200 ବର୍ଷ ନେଇଛି। ମୂଳ ସ୍ତମ୍ଭ ରେଖାରେ ଏକ ଏକକ 200 ବର୍ଷ ନେଇଛି। ବର୍ଦ୍ଧିତ ସ୍ତମ୍ଭ ରେଖାରେ ଏକ ଏକକୁ 20 ବର୍ଷ ନେବା। ଏଇଟାକୁ ଏମିତି ତୀର ଦେଇକି ଲେଖିବା ବହୁତ ଠିକ୍ ହେବ, କାରଣ ଆ ପରେ ଅନେକ ଗୁଡ଼ିଏ ଇୟର ମଧ୍ୟ ରହିଯାଉଛି। ଆମେ ତ ଏତିକି ଇୟର ନେଇଛେ, ଆ ପରେ ମଧ୍ୟ ଇୟର ରହିଯାଉଛି। ତ ଏଇଟା ହେଉଛି ବର୍ଦ୍ଧିତ ସ୍ତମ୍ଭ ରେଖା। ବର୍ଦ୍ଧିତ ସ୍ତମ୍ଭ ରେଖାରେ ଆମେ 600ରୁ 400 ଭିତରେ ନେଇଛେ। ତେଣୁକରି ଏଇଟା ବଢ଼ିବାର କୁଆଡ଼େ ଆବଶ୍ୟକତା ନାହିଁ। ତୀର ଚିହ୍ନ ଦେବା କିଛି ଆବଶ୍ୟକତା ହିଁ। ଧ୍ୟାନ ରଖିବ ଗ୍ୟାପ୍ ଗୁଡ଼ିକ ସେମ୍ ଡିଷ୍ଟାନ୍ସରେ ରଖିବା ପାଇଁ। ଆମେ ଯେହେତୁ ଏଇଟାକୁ 20 ବର୍ଷର ଗ୍ୟାପ୍ ନେଇଛୁ, ସେଇ ଅନୁଯାୟୀ ପକେଇବା। ଏଇଟା 400 ହେଲା, ତ ଏଇଟା 420। ଗୌତମ ବୁଦ୍ଧଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 566। 566 ହେଲା ବେଳକୁ ଏଇଟା 560 ହେଲା, ତ ଏଠି ହେଇଯିବ ଆମର 570। ତେଣୁ କରିକି ଆମେ ଏଇଠିକି ନେବା 566। 566 ଗୌତମଙ୍କ ଜନ୍ମ। ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଥିଲା 486ରେ। ତେଣୁକରି ଏଠି ଆମର ହେଲା 480, ତ ଏଇଟା ହେଲା 482। ଏ ଲାଇନ୍ଟି ହେଲା 484, ଏଇଟା ହେଲା 486। ତେଣୁକରି ଆମେ ଏଇଠି ଦର୍ଶେଇଲେ ଖ୍ରୀଷ୍ଟପୂର୍ବ 486ରେ ଗୌତମଙ୍କ ମୃତ୍ୟୁ ହୋଇଥିଲା। ଏବେ ତୁମ ଟାଇମ୍ ଲାଇନ୍ଟି କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ମନକୁ ଛୁଇଁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।